ବର୍ଣ୍ଣପୁର ଜିଲ୍ଲାରେ ଏକମାତ୍ର ଶିଳ୍ପାନୁଷ୍ଠାନ ଘରୋଇକରଣ ପରେ ଦୀର୍ଘ ବର୍ଷ ହେଲା ବନ୍ଦ ହୋଇ ପଡ଼ି ରହିଛି। ଏଠାରେ କାମ କରୁଥିବା 2000 ଶ୍ରମିକ ରୋଜଗାର ହରାଇ ହାତ ବାନ୍ଧି ବସିଛନ୍ତି। ଏବେ ସୂତାକଳକୁ ପୁନରୁଦ୍ଧାର କରିବାକୁ ଆନ୍ଦୋଳନ ଆରମ୍ଭ ହୋଇଛି। ସୂତାକଳ ଘରୋଇକରଣକୁ ବିରୋଧ କରି ସରକାର ନିଜ ହାତକୁ ନେଇ ସୂତାକଳକୁ ଚାଲୁ କରିବା ଦାବିରେ ଆଜି ସହରର ବିଭିନ୍ନ ସଂଗଠନ ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପରେ ଆନ୍ଦୋଳନକାରୀଙ୍କ ଦାବିପତ୍ର ନେବା ପାଇଁ କୌଣସି ପ୍ରଶାସନ ଅଧିକାରୀ ନ ଆସିବାରୁ ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିଥିଲେ। ପରେ ଅତିରିକ୍ତ ଜିଲ୍ଲାପାଳ ଆସି ଦାବିପତ୍ର ଗ୍ରହଣ କରିଥିଲେ। କରୋନା ସମୟରେ ଜିଲ୍ଲାର ହଜାର ହଜାର ଯୁବକ ବେକାର ହୋଇ ରୋଜଗାର ହରାଇଛନ୍ତି ଏବଂ ସେହି ଜିଲ୍ଲାରେ କପା ଉତ୍ପାଦନ ମଧ୍ୟ ବୃଦ୍ଧି ପାଉଛି। ଜିଲ୍ଲାର କଞ୍ଚାମାଲ ବିନିଯୋଗ ସହିତ ଶ୍ରମିକମାନଙ୍କୁ ରୋଜଗାର ଦେବା ପାଇଁ ସୂତାକଳ ଚଳାଇବା ନିତ୍ୟାନ୍ତ ଆବଶ୍ୟକ ବୋଲି ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଆମର ଦାବି ଅଛି ସ୍ପଷ୍ଟ ଭାବରେ ରାଜ୍ୟ ସରକାର ଘରୋଇକରଣ ଚୁକ୍ତିକୁ ବାତିଲ କରନ୍ତୁ ଏବଂ ନିଜେ ହାତକୁ ନେଇକରି ସୂତାକଳକୁ ଚଳାନ୍ତୁ, ଯେଉଁଥିରେ 2000 ଶ୍ରମିକ ପରିବାର ଉପକୃତ ହେବେ, ନହେଲେ ଆଗାମୀ ଦିନରେ ଲୋକ ତାତିବେ, ସୋନପୁର ଜନସାଧାରଣ ତାତିବେ, ରାଜରାସ୍ତାକୁ ଓହ୍ଲେଇବେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ହଜାରେ ଦିନରେ ହଜାରେ ଶିଳ୍ପ ନାରା ଦେଇ ସୋନପୁରରେ 1984 ମସିହାରେ ସୋନପୁର ସୂତାକଳ ପ୍ରତିଷ୍ଠା ହୋଇଥିଲା। ଏହି ସୂତାକଳରେ 1500 ଶ୍ରମିକ ରୋଜଗାର ପାଇଥିଲେ, କିନ୍ତୁ ଲଗାତାର କ୍ଷତି ଚାଲିଥିବା ଦର୍ଶାଇ ସରକାର ଏହାକୁ ବନ୍ଦ କରିଦେଇଥିଲେ। ପରେ ଏକ ଘରୋଇ କମ୍ପାନୀକୁ ଏହା ବିକ୍ରି କରିଦେଲେ। ସମ୍ପୃକ୍ତ କମ୍ପାନୀ କିଛି ବର୍ଷ ସୂତାକଳ ଚଳାଇବା ପରେ ଏବେ ସୂତାକଳକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି, ଫଳରେ ଜିଲ୍ଲାରେ ହଜାର ହଜାର ଶ୍ରମିକ ବେରୋଜଗାର ହୋଇ ହାତ ବାନ୍ଧି ବସିଛନ୍ତି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍। ଡାକ୍ତର।